ଅବହେଳିତ ବୌଦ୍ଧ ଜିଲ୍ଲା ସବୁ ଦିଗରୁ ଜିଲ୍ଲାର ଅନେକ ଅଞ୍ଚଳ ଏବେ ବି ପଛୁଆ। ଆଜି ବି ଜିଲ୍ଲାର ଅନେକ ଗାଁକୁ ନାହିଁ ରାସ୍ତା। ଅଣଓସାରିଆ ପଥୁରିଆ ରାସ୍ତା ଦେଇ ଯାଆସ କରନ୍ତି ଲୋକେ। ସରକାରଙ୍କ ଅନେକ ଯୋଜନା ହେଲେ ଏଠି ରାସ୍ତା ନାହିଁ। ବୌଦ୍ଧ ଜିଲ୍ଲା ଗଠନକୁ 37 ବର୍ଷ ପୁରିଲାଣି, ତଥାପି ଆଜି ବି ଜିଲ୍ଲାର ସୁଲୁଗାଁ, ଲେଙ୍ଗେରପାଜୁ, କିର୍ମାଖୋଲ, ମାତାଗାଡ଼ୁ, କାଳିମାଟି, ଡିଗିବଦର ଭଳି ଅନେକ ଗାଁ ଏମିତି ରହିଛି ଯେଉଁଠିକୁ ଯିବାକୁ ହେଲେ ଆଣ୍ଠୁଏ କାଦୁଅ କିମ୍ବା କ୍ଷେତର ହିଡ଼ ରାସ୍ତା ଦେଇ ଯିବାକୁ ପଡ଼େ। କିଛି ଗାଁରେ ତ ବଡ଼ ସମସ୍ୟା ସାଜିଥାଏ ଗାଁ ମୁଣ୍ଡରେ ଥିବା ନାଳା। ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଜୀବନ ବିତାନ୍ତି ସ୍ଥାନୀୟ ବାସିନ୍ଦା। ଗାଁଗୁଡ଼ିକ ବସିବା ଦିନରୁ ହିଁ ଏହି ସମସ୍ୟା ଦେଖି ଆସୁଛନ୍ତି ଗ୍ରାମବାସୀ। ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମେ ବହୁତ ବର୍ଷ ହୋଇଗଲା ଏଇ ବିଲ ହୁଡ଼ାରେ ଦେଇ ଆମେ ଯିବା ଆସିବା କରୁଛୁ। ଛୋଟ ଛୁଆମାନେ ସ୍କୁଲ ଯିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି। ବିଲ ହୁଡ଼ାରେ ଗୋଟେ ସବଷ୍ଟେସନ ଅଛି, ସେ ସବଷ୍ଟେସନରେ ଇଲେକ୍ଟ୍ରିକ୍ ସର୍ଟ ହୋଇଯାଉଛି। ପାଣି ବର୍ଷା ହୋଇଗଲେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବିଲ ହୁଡ଼ାରେ ଗାଈ ବଳଦ ସବୁ ଛେଳି ମେଣ୍ଢା ସବୁ ଜିନିଷ ନେଇକି ଗଲାବେଳକୁ ସେ କେତେବେଳେ କରେଣ୍ଟ ବି ମାରିଦେଉଛି। ସେତେବେଳେ ଆମ ପାଇଁ ବହୁତ ଆହତ ହୋଇ ଆମ ସାହିର ବହୁତ ଲୋକ ଆହତ ହୋଇଛନ୍ତି। ସେଥିପାଇଁ ଗୋଟେ ଆମ ସାହିକୁ ନିହାତି ଗୋଟେ ରାସ୍ତା ଦରକାର। ଆଜ୍ଞା, ଆମେ ଗାଧିଗଲା ଟାଇମ୍ରେ ବି ରାସ୍ତା ନାହିଁ କି ସାହିକ ବି ରାସ୍ତା ନାହିଁ, ବହୁତ ହଇରାଣରେ ରହୁଛୁ। ଛୁଆପିଲା ସ୍କୁଲ ଗଲା ଟାଇମ୍ରେ ବି ବହୁତ ହଇରାଣ ହେଉଛନ୍ କାଦ ପିଛଲରେ। ଜିଲ୍ଲାରେ ଥିବା ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବଡ ପାହାଡ଼ଘେରା। ଏହି ଜିଲ୍ଲାରେ ପ୍ରାୟ 70% ଜଙ୍ଗଲ ରହିଛି, ଆଉ ଏ ଜଙ୍ଗଲ ମଧ୍ୟରେ ରହିଥିବା ପ୍ରାୟ 48ଟି ଗାଁ ଏମିତି ରହିଛି ଯେଉଁଠି ବିକାଶ ସାତ ସପନ। ଆଜି ବି ଗାଁଗୁଡ଼ିକରେ ଗମନାଗମନର ସୁବିଧା ଏକ ସ୍ୱପ୍ନ ହୋଇ ରହିଛି। ଦୁର୍ଗମ ଇଲାକା ହୋଇଥିବାରୁ ଆମ୍ବୁଲାନ୍ସ ରୋଗୀଙ୍କ ପାଖରେ ନୁହେଁ, ଆମ୍ବୁଲାନ୍ସ ପାଖକୁ ରୋଗୀଙ୍କୁ ଖଟରେ ବୁହା ହୋଇ ଯିବାକୁ ପଡ଼ୁଛି। ଅନ୍ୟପଟେ ନରେଗା ଯୋଜନାରେ ଗାଁଗୁଡ଼ିକର ରାସ୍ତା ତିଆରି କରି ଲୋକଙ୍କ ଗମନାଗମନର ସୁବିଧା କରାଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ। ଆମେ ବାପ ଅଜା ତେପନପୁର ସାରୁ ଇନେ ବାସସ୍ଥାନ କରିକି ରହିଛୁଁ। ଇ ଜାଗାରେ ରାସ୍ତା ବାଡ଼ି କିଛି ନାହିଁ ଆମର ସାଇକୁ, ସବୁ ହିଡ଼ ବାଡ଼ିରେ ଯାଇ ଆସିକିରି ଛୁଆପିଲାମାନେ ବହୁତ ପଡ଼ି ହାବୁଡ଼ିକିରି କାଦ ହେଇକି ସ୍କୁଲକୁ ଗଲା ଯାଉଛନ୍। ଆମେ ବହୁତ କଷ୍ଟରେ ଯିବା ଆସିବା କରୁଛୁ, ପିଲା ମାଇକିଣା ସକଳ କୁଟୁମ୍ବ ଏମିତି ହେଇକିରି ତାକୁ ଆମେ ଏଥର ଏବେ ତ ସରକାର ନରେଗାରେ ବହୁତ ସ୍କୋପ ଦେଇଛନ୍ତି। ମୁଁ ଦେଖୁଛି ସେ ଦୁଇଟା ଗାଁକୁ ପୁରା ଟେକଅପ୍ କରି ସେ ରାସ୍ତା କରିଦେବା ନରେଗାରେ, ବହୁତ ବଢ଼ିଆ ହେବ। ଏନ୍ଆଇର ସୁଯୋଗ ମିଳିଛି, ଲୋକଙ୍କ ପାଖକୁ ପଇସା ବି ଯିବ, କାମଟା ବି ହେବ, ଆମ ଗାଁକୁ ରାସ୍ତା ବି ହେଇଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ବିକାଶର କଥା କହୁଥିବା ସରକାର 48ଟି ଗାଁକୁ ରାସ୍ତାଟିଏ ମଧ୍ୟ ତିଆରି କରିପାରିଲେ ନାହିଁ କେମିତି? ସରକାର ପ୍ରତ୍ୟେକ ଗାଁରେ ଗମନାଗମନର ସୁବିଧାକୁ ତ୍ୱରାନ୍ୱିତ କରିବା ପାଇଁ ମାଳମାଳ ଯୋଜନା କରୁଛନ୍ତି, ହେଲେ ଆଜି ବି ବୌଦ୍ଧର ଅନେକ ଗାଁରେ ପହଞ୍ଚିପାରିନି ପକ୍କା ରାସ୍ତା। ବୌଦ୍ଧ ଜିଲ୍ଲାରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।